ଜୟ ଜଗନ୍ନାଥ। ୱେଲକମ୍ ଟୁ ସ୍କିଲ୍ ବାର୍ଡ ଏଜୁକେସନ୍। ମୁଁ ଅବିନାଶ। ଆସନ୍ତୁ ଆଲୋଚନା କରିବା କିଛି ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ନିକଟରେ ପ୍ରବଳ ବର୍ଷା ଯୋଗୁଁ ଯାଜପୁରରେ ଥିବା କାଣୀ ନଦୀରେ ପ୍ରବଳ ବନ୍ୟା ଆସିଛି। ଏହି କାଣୀ ନଦୀ କେଉଁ ନଦୀର ଏକ ଶାଖା ନଦୀ? ଏହାର ସଠିକ ଉତ୍ତର ହେଉଛି ବୈତରଣୀ। ଦ୍ୱିତୀୟ ପ୍ରଶ୍ନ, ନିକଟରେ କନ୍ଧମାଳ ଜିଲ୍ଲା ବାଲିଗୁଡାର ଶ୍ରୀ କରେନ୍ଦ୍ର ମାଝୀଙ୍କର 51 ବର୍ଷ ବୟସରେ ପରଲୋକ ଘଟିଛି। ସେ ଥିଲେ ଜଣେ, ଏହାର ସଠିକ ଉତ୍ତର ହେଉଛି ପୂର୍ବତନ ବିଧାୟକ। ତୃତୀୟ ପ୍ରଶ୍ନ, ନିକଟରେ କେଉଁଠାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଖୋଲାଯିବ ବୋଲି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେବ ସୂଚନା ଦେଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ସମ୍ବଲପୁର। ଚତୁର୍ଥ ପ୍ରଶ୍ନ, ନିକଟରେ କେଉଁଠାରେ ଦୁଇଟି ନୂତନ କୃଷି ମହାବିଦ୍ୟାଳୟ ଖୋଲାଯିବ ବୋଲି OUATର 64ତମ ପ୍ରତିଷ୍ଠା ଦିବସ ସମାରୋହରେ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେବ ସୂଚନା ଦେଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ବଲାଙ୍ଗୀର ଓ ମୟୂରଭଞ୍ଜ। ପଞ୍ଚମ ପ୍ରଶ୍ନ, ନିକଟରେ କେଉଁ ଜିଲ୍ଲାରେ ନୂଆ ମତ୍ସ୍ୟ ମହାବିଦ୍ୟାଳୟ ଖୋଲାଯିବ ବୋଲି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେବ ସୂଚନା ଦେଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ସୁବର୍ଣ୍ଣପୁର। ଷଷ୍ଠ ପ୍ରଶ୍ନ, ବର୍ତ୍ତମାନ ଭାରତରେ ଅବସ୍ଥାପିତ ୟୁକ୍ରେନର ରାଷ୍ଟ୍ରଦୂତଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଓଲେକ୍ସାନ୍ଦ୍ର ପୋଲିଶଚୁକ। ସପ୍ତମ ପ୍ରଶ୍ନ, କେଉଁ ପ୍ରକଳ୍ପ ଅଧୀନରେ ଭାରତ ସରକାର ଜର୍ମାନୀରୁ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମ ବିଶିଷ୍ଟ 6ଟି ଉନ୍ନତ ବୁଡ଼ାଜାହାଜ ହାସଲ କରିବା ପାଇଁ ଆଲୋଚନାକୁ ମଞ୍ଜୁରି ଦେଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ପ୍ରୋଜେକ୍ଟ 75 ଇଣ୍ଡିଆ। ଅଷ୍ଟମ ପ୍ରଶ୍ନ, କେଉଁ ଜର୍ମାନ କମ୍ପାନୀ 70,000 କୋଟି ଟଙ୍କାର 6ଟି ବୁଡ଼ାଜାହାଜ ଭାରତରେ ଉତ୍ପାଦନ ଲାଗି ମାଜାଗନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡକୁ ନିଜର ସହଭାଗୀ କରିଛି? ଏହାର ସଠିକ ଉତ୍ତର ହେଉଛି ଥିସେନକ୍ରୁପ୍ ମେରାଇନ ସିଷ୍ଟମ। ନବମ ପ୍ରଶ୍ନ, ନିକଟରେ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର କାଞ୍ଜିପାଣି ଘାଟିରେ ଭୂସ୍ଖଳନ ହୋଇଛି। ଏହି କାଞ୍ଜିପାଣି ଘାଟି କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି କେନ୍ଦୁଝର। ଦଶମ ପ୍ରଶ୍ନ, କାଜାଖସ୍ତାନରେ ଚାଲିଥିବା 16ତମ ଏସିଆନ ସୁଟିଂ ଚାମ୍ପିଅନସିପ୍ରେ ପୁରୁଷ 50 ମିଟର ରାଇଫଲ 3 ପୋଜିସନ ଇଭେଣ୍ଟରେ ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର କେଉଁ ପଦକ ଜିତିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଗୋଲ୍ଡ। 11ତମ ପ୍ରଶ୍ନ, ଓଡ଼ିଶାର ଅନୁଗୁଳରେ ସମ୍ପ୍ରତି ପ୍ରଚଳନ ହୋଇଥିବା ସ୍ୱତନ୍ତ୍ର ଉଦ୍ଧାରଯାନ ଐରାବତର ଉଦ୍ଦେଶ୍ୟ କ'ଣ? ଏହାର ସଠିକ ଉତ୍ତର ହେଉଛି ହାତୀମାନଙ୍କର ନିରାପଦ ଏବଂ ଦକ୍ଷ ପରିବହନ। 12ତମ ପ୍ରଶ୍ନ, ରକ୍ତତୀର୍ଥ ପାପଡ଼ାହାଣ୍ଡିର ଶହୀଦମାନଙ୍କ ଅବଦାନକୁ ସ୍ମରଣ କରିବା ପାଇଁ କେବେ ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟସ୍ତରୀୟ ଆତ୍ମୋତ୍ସର୍ଗ ଦିବସ ସମାରୋହ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି 24 ଅଗଷ୍ଟ। 13ତମ ପ୍ରଶ୍ନ, ସୁରବରମ ସୁଧାକର ରେଡ୍ଡୀଙ୍କର 22 ଅଗଷ୍ଟ 2025ରେ 83 ବର୍ଷ ବୟସରେ ହାଇଦ୍ରାବାଦରେ ଦେହାନ୍ତ ହୋଇଯାଇଛି। ସେ କେଉଁ ରାଜନୈତିକ ଦଳର ଜଣେ ପ୍ରବୀଣ ନେତା ଥିଲେ? ଏହାର ସଠିକ ଉତ୍ତର ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ। 14ତମ ପ୍ରଶ୍ନ, ସମ୍ପ୍ରତି କିଏ ଆମେରିକାର ନୂତନ ରାଷ୍ଟ୍ରଦୂତ ଭାବରେ ଭାରତରେ ଅବସ୍ଥାପିତ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ସର୍ଜିଓ ଗୋର। 15ତମ ପ୍ରଶ୍ନ, 2027 ଦିନିକିଆ କ୍ରିକେଟ ବିଶ୍ୱକପ କେଉଁ ଦେଶରେ ଆୟୋଜିତ ହେବାକୁ ଯାଉଛି? ଏହାର ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ ସାଉଥ ଆଫ୍ରିକା, ଜିମ୍ବାବୁଏ ଏବଂ ନାମିବିଆ। 16ତମ ପ୍ରଶ୍ନ, ଜଳନ୍ଧରରେ ଶେଷ ହୋଇଥିବା 15ତମ ହକି ଇଣ୍ଡିଆ ଜାତୀୟ କନିଷ୍ଠ ପୁରୁଷ ହକି ପ୍ରତିଯୋଗିତାରେ ଓଡ଼ିଶା
କେଉଁ ପଦକରେ ସନ୍ତୁଷ୍ଟ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ରୌପ୍ୟ। 17ତମ ପ୍ରଶ୍ନ। ଜଳନ୍ଧରରେ ଶେଷ ହୋଇଥିବା 15ତମ ହକି ଇଣ୍ଡିଆ ଜାତୀୟ କନିଷ୍ଠ ପୁରୁଷ ହକି ପ୍ରତିଯୋଗିତାରେ କେଉଁ ଦଳ ଚାମ୍ପିୟନ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ହରିୟାଣା। 18ତମ ପ୍ରଶ୍ନ। ଶ୍ରୀନଗର ଡାଲ ହ୍ରଦରେ ଶେଷ ହୋଇଥିବା ଖେଲୋ ଇଣ୍ଡିଆ ଜଳ କ୍ରୀଡ଼ା ଉତ୍ସବରେ କେଉଁ ଦଳ ବିଜେତା ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। 19ତମ ପ୍ରଶ୍ନ। ଶ୍ରୀନଗର ଡାଲ ହ୍ରଦରେ ଶେଷ ହୋଇଥିବା ଖେଲୋ ଇଣ୍ଡିଆ ଜଳ କ୍ରୀଡ଼ା ଉତ୍ସବରେ କେଉଁ ଦଳ ପ୍ରଥମ ଉପବିଜେତା ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା। 20ତମ ପ୍ରଶ୍ନ। ଶ୍ରୀନଗର ଡାଲ ହ୍ରଦରେ ଶେଷ ହୋଇଥିବା ଖେଲୋ ଇଣ୍ଡିଆ ଜଳ କ୍ରୀଡ଼ା ଉତ୍ସବରେ କେଉଁ ଦଳ ଦ୍ୱିତୀୟ ଉପବିଜେତା ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି କେରଳ। ତ ଏଇ ଥିଲା ଦେଶ, ବିଦେଶ ଓ ରାଜ୍ୟର କିଛି ବଛା ବଛା କରେଣ୍ଟ ଆଫେୟାର୍ସ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।